ସକାଳୁ ଝିଅମାନେ ଓଷା କରି ପଳେଇଲେ ଆମେ ଆମର କାମ ସାରିଦେଲୁ। ଘର କାମ ସରି ସାରିଲା ପରେ ଗଲୁ ଆମ୍ବପତ୍ର ତୋରଣ କରିକି ଟାଙ୍ଗିଦେଲୁ। ଆଜି ହେଲା ଖୁଦୁରୁକୁଣୀ ପୂଜା, ସେଥିପାଇଁ ଆଜି ହେଲା ସେକେଣ୍ଡ ପାଳି। ଆମେ ଆଜି ଆମ୍ବପତ୍ର ଟାଣିଦେଲୁ ତୋରଣ। ତାପରେ ସନ୍ଧ୍ୟାବେଳକୁ ଏମାନେ ସବୁ ଗଲେ ଲିଚୁ ଲାଇଟ୍ ଲଗାଇଦେଲେ, ସଜାସଜି କରିଦେଲେ। ତାପରେ ଠାକୁରଙ୍କ ପାଖରେ ସନ୍ଧ୍ୟା ଭୋଗ ହେବ। ଝିଅମାନେ ସବୁ ଆସିନାହାନ୍ତି। ତାପରେ ସନ୍ଧ୍ୟାବେଳେ ଆସିଗଲେ ଝିଅମାନେ ସବୁ। ଠାକୁରଙ୍କ ପାଖ ମା ଏମିତି ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ତାପରେ ତ ଏବେ ଆସିଯିବେ ଝିଅମାନେ ସବୁ ଭୋଗ ଯୋଗାଡ଼ କଲେଣି। ଏଠି ସବୁଆଡ଼େ ତ ଅଲଗା ଅଲଗା, ସବୁଆଡ଼େ ପୂଜା ଅଲଗା ଅଲଗା। ଏପଟେ ନୟାଗଡ଼ ଲୋକ ଅଧିକ ରୁହନ୍ତି ନା, ତାଙ୍କର ଖୁଦୁରୁକୁଣୀ ଓଷାରେ ବହି ପଢ଼ା ହେଉଥିବ, ଏପଟେ ଅଧେ ଝିଅ ଲିଆ ପଡ଼ୁଥିବେ। ଖଇ ଗୁଡ଼ାକୁ ନିଆଁରେ ପୋଡ଼ନ୍ତି, ଆଉ ଅଧେ ଖୁଦୁରୁକୁଣୀ ବହି ପଢ଼ନ୍ତି, ଆଉ ଭୋଗ କାଟନ୍ତି। ଏଥର ତ ଝିଅମାନେ ସବୁ କମ୍ ଆସିଛନ୍ତି। ମୋ ନଣନ୍ଦ ହେରିକା ବି ନାହାନ୍ତି, ପଳେଇଛନ୍ତି ସମ୍ବଲପୁର ବୁଲିବା ପାଇଁ। ଏଥର ଅଳ୍ପ ଝିଅ, ସେମାନେ କାମ ଚଳେଇ ଦେଉଛନ୍ତି। ଆଉ ଜଣେ ଲିଆ ପଡ଼ୁଛନ୍ତି, ଆଉ ଜଣେ ଭୋଗ କାଟୁଛନ୍ତି, ଆଉ ସବୁ ବହି ପଢ଼ୁଛନ୍ତି ବସିକି। ଆଉ ଆମେ ସବୁ ବସିଯାଇଛୁ ତାଙ୍କ ପାଖରେ। ଆଉ ତାପରେ ବହି ପଢ଼ୁ ପଢ଼ୁ ଅଧାରେ ରଖିକି ତାଙ୍କର ସବୁ ଅଛି। ଏପଟେ ଜଣେ ହେବ ତପୋଇ, ଆଉ 7 ଜଣ ତାର ଭାଉଜ ହେବେ। ଯେମିତି ତପୋଇ ଭାଉଜମାନଙ୍କର ନାକ କାଟିଥିଲା, ଇଏ ବି ସେମିତି ଯିଏ ତପୋଇ ହେଇଥିବ 6 ଜଣଙ୍କର ନାକ କାଟିବ। ତାପରେ ସାନ ଭାଉଜକୁ ଦେଖିକି ଛୁରୀ ଫୋପାଡ଼ି ଦେବ। ତାପରେ ସାନ ଭାଉଜ କାଖେଇକି ଆସିବ। ତାପରେ ସେଇଠି ଆଙ୍କର ଗୋଟେ ଅଛି ଝୁଣା ମରା ହୁଏ। ଝୁଣା ମରା ହୁଏ ଗୋଟେ, ଭାରି ଭଲ ଲାଗେ ସେଇଟା ଦେଖିବା ପାଇଁ। ଗୋଟେ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆ ଦେଖାଯାଉଛନ୍ତି ମା। ଏବେ ଝୁଣା ମାରିବା ପାଇଁ ଗଲେ। ଝୁଣା ମାରିବା ପାଇଁ ତାଙ୍କର ଗୋଟେ ଲୁହା ରଡ଼୍ରେ ଗୋଟେ କପଡ଼ାକୁ କିରୋସିନରେ ବୁଡ଼େଇକି ସେ ରଡ଼୍ଟା ତଳେ ପୋତିକି କପଡ଼ାଟାକୁ ଭାଇ ଆସିଲେ ଛିଡ଼ା ହେଇଗଲେ ଝୁଣା ମାରିବା ପାଇଁ। ସେ ସବୁଥର ତାଙ୍କୁ ଭାରି ଭଲ ଲାଗେ। ସେ ସବୁଥର କିଲେ 1.5 କିଲେ ଭଳିଆ ଝୁଣା ଆଣିକି ମାରନ୍ତି। ଏଇ ଝୁଣା ଲଗାନ୍ତୁ, ସେଇଟା ଦେଖିଲେ ବଢ଼ିଆ ମଜା ଲାଗେ। କେଉଁ ପଟେ ହୁଏ ମୁଁ ଜାଣିନି, ଆମ ସେପଟେ କିନ୍ତୁ ହୁଏନି। ଏଠି ମାନେ ମୁଁ ନୂଆ ଦେଖୁଛି, ସେଇଥିପାଇଁ ମୋତେ ଭଲ ଲାଗେ। ଦେଖିଆ ସରିଗଲା ଝୁଣା ମରା। ତାପରେ ଏବେ ଭୋଗ ବହି ପଢ଼ା ସରିଗଲା, ଭୋଗ ସରିଗଲା। ଏଠି ସବୁ ଭୋଗ ସରିଗଲା ପରେ ମାଆଙ୍କୁ ଯେଉଁମାନେ ଓଷା କରିଥିବେ ଝିଅମାନେ ସମସ୍ତେ ବନ୍ଦାନ୍ତି। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ, ହଳଦୀରେ ସମସ୍ତେ ବନ୍ଦେଇକି ତାପରେ ଦୀପ ବନ୍ଦାନ୍ତି। ଜଣେ ଜଣେ କରିକି ସମସ୍ତେ ବନ୍ଦାନ୍ତି ଯେଉଁମାନେ ଓଷା କରିଥିବେ। ଏପଟେ ପୂଜାଟା ମୋତେ ଭାରି ଭଲ ଲାଗେ। ଆମ ସେପଟେ ଏମିତି କିଛି ନାହିଁ, ଭାରି ବଢ଼ିଆ ଲାଗେ। ସବୁ ଝିଅମାନେ ବନ୍ଦାନ୍ତି, ଆଉ ସବୁ ଓଷାରେ ଏଠି ଏମିତି କରନ୍ତି। ଆମ ସେପଟେ କିନ୍ତୁ ଏସବୁ ନାହିଁ, ହେଲେ ମୋତେ ଭାରି ଭଲ ଲାଗେ ଏଗୁଡ଼ା ସବୁ। ଏଠିକା ଠାକୁରଙ୍କ ପୂଜା ଭାରି ଭଲ ଲାଗେ।